हाय संग मैंने वेलकम बैक माय यूट्यूब चैनल। तो मु आज आसली सालेपुर प्रसिद्ध मुंशी मेला देखापी ये मुंशी मेलनटी कौली भाव में अनुष्ठित होची से विषय में आज देखा आपको संपूर्ण वीडियो देखेबी। स्किप नक वीडियो को शेष पर्यटन देखिए बोली मोर आशा और विश्वास। चलतु डेरी नक गोटे छोटिया इंट्रो सहित वीडियो को स्टार्ट करवा।
ସାଙ୍ଗମାନେ ଇଏ ହେଉଛି ସାଲେପୁରର ପ୍ରସିଦ୍ଧ ମୁନ୍ସି ମେଲଣ। ଆଉ ଆପଣମାନେ ଯଦି ଆଗରୁ ଏଠିକି ଆସିଥିବେ ମୁନ୍ସି ମେଲଣ ଦେଖିବା ପାଇଁ ତ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗିଥିବ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇ ଦେବେ। ଏହାଦ୍ୱାରା କ'ଣ ହେବ ନା ଯେକୌଣସି ଭିଡ଼ିଓ ଆମେ ସର୍ବପ୍ରଥମେ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆହୁରି ନୂଆ ନୂଆ ଇଣ୍ଟରେଷ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ସାଙ୍ଗରେ ଯୋଡ଼ି ରୁହନ୍ତୁ। ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ ପୁଣି ଦେଖାହେବ। ରହୁଛି, ଜୟ ଜଗନ୍ନାଥ।